ଅଙ୍ଗବଙ୍ଗ କଳିଙ୍ଗ ଆଦି ଏ ଦେଶ ଯେତେ ଓଡ଼ିଶା ଉତ୍ତରାଖଣ୍ଡ ପ୍ରଳୟ ସମସ୍ତେ ଉତ୍ତରୁ ଆସିବେ ବଳ ପଶିବେ ଧସାଇ ଠାବେ ଠାବେ ଘୋର ଯୁଦ୍ଧ ଆରମ୍ଭିବେ ସେହି ହାଣଗୋଳ ଘୋର ଭୟ ନିଶ୍ଚେ ଜଗତେ ବ୍ୟାପିବ ସେତେବେଳେ କେ କାହାକୁ ସାହାଯ୍ୟ ନହିବ ଭକ୍ତିମାନେ ରହିଥିବେ ଚୋର ପ୍ରାୟ ହୋଇ ନାମ ଭଜୁଥିବେ ନିଜ ପ୍ରାଣ ରକ୍ଷା ପାଇଁ ଥୋକେ ଲୋକ ଚିହ୍ନି ତାଙ୍କୁ କରିଥିବେ ସେବା ସେବା କରିଲେ ତାଙ୍କୁ ତରିଯିବେ ଅବା ଧୋଇ ମରୁଡ଼ି କୃଷି ହତ ହେବ ଚାଷୀ କୂଳ ନଷ୍ଟ ଭ୍ରଷ୍ଟ ଯେ ହୋଇବ ସ୍ନାନ ବଡ଼ ସମହରରେ ହୋଇବ ଅମାନ୍ତ ମାନନ୍ତି ନ ହେବ ନିୟ ବସୁଧା ବିକଳ ହୋଇବ ଯେଣୁ ଇନ୍ଦ୍ର ଅଞ୍ଚାଳନା କରିବେ ତେଣୁ ସେକାଳେ ମେଘ ଘଡ଼ ଘଡ଼ି ହେବ ଆକାଶେ ଘୋଟି ବିନ୍ଦୁ ନ ପଡ଼ିବ ଚନ୍ଦ୍ର କିରଣ ଲୁଚିବ ଆକାଶେ ପୁରୁଷ ରହିବେ ନାରୀଙ୍କ ବସେ କୁହୁକ ଘୋଟିବ ନବ ଦିବସ ଜାଣିବ ପ୍ରଭୁ କଲେ ନିରାଶ ମୀନ ଶନି ହେବ ମୁକୁନ୍ଦ ଅଙ୍କେ ଭାରତେଶ୍ୱରୀ ହେବ ହତପଟେ ହେତୁ ରଖିଥିବ ବ୍ରଜକୁମର ସେକାଳେ ମୁହିଁ ତେଜି କଳେବର ମଧୁ ଶ୍ରୀ ଷଷ୍ଠୀ ତିଥି ଗୁରୁବାରରେ କଷଣ ପଡ଼ିବ ନିଜ ଦେଶରେ ସେହି କାଳକୁ ଅଷ୍ଟାଦେଶ ଜାଣ ଭକ୍ତଙ୍କୁ କିଛି ହୋଇବ କଷଣ ପୃଥିହୀନିମାନ ବହୁତ କଷ୍ଟ ରାଜା ହେଉଥିବେ ସେ ନଷ୍ଟ ଭ୍ରଷ୍ଟ ପ୍ରଜା ଗୃହାରୀ ରାଜା ନ ଶୁଣିବେ ଅଣ ଘରୁଆ ଘରୁଆ ହୋଇବେ ଦିବ୍ୟ ସିଂହଦେବଙ୍କ ଅଙ୍କରେ ପୁଣ ଧୂମ କେତୁ ହେବ ପୂର୍ବେ ଭାଗେଣ ଉଲୁକାପାତ ହେବ ହାଳହୁଳି ଶ୍ୱାନ ଶୃଗାଳ ଛାଡ଼ିବେ ବୋବାଳି ଥୋକାଏ ମରିବେ ଯୋଗିନୀ ମୁଖରେ ଦୟା ଧର୍ମ ନଥିବ ଟି କାହାରେ ବରାହ କ୍ଷେତ୍ରରେ ଶୁଭ ସ୍ତମ୍ଭ ଥିବ ସେଠାରେ ରୁଧିର ନଦୀରେ ବହିବ ଦର୍ଶକ ବନ୍ଧୁ ମହାପୁରୁଷ ଲେଖିଥିଲେ କ'ଣ ଘଟିବ କଳିଯୁଗର ଶେଷ ସମୟରେ ଉତ୍ତରୁ ଆସିବେ ଦର୍ଶକ ବନ୍ଧୁ ସୈନ୍ୟ ଠାବେ ଠାବେ ଘୋର ଯୁଦ୍ଧ ଆରମ୍ଭ ହେବ ଥୋକେ ଥୋକେ ଲୋକ ଚିହ୍ନିଥିବେ ପ୍ରଭୁଙ୍କୁ ସେଇମାନେ ସେବା କରୁଥିବେ ଆଉ ବଞ୍ଚିବେ ସେଇମାନେ ଧୋଇ ମରୁଡ଼ି ଚାଷୀ କୂଳ ନଷ୍ଟ ଭ୍ରଷ୍ଟ ହେବ ସାନ ବଡ଼ ସମସରି ହେବେ ଅର୍ଥାତ୍ ସାନ ବଡ଼ଙ୍କର ଭିତରେ ଆଉ ପାର୍ଥକ୍ୟ କିଛି ନ ରହିବ ଆଉ ଦର୍ଶକ ବନ୍ଧୁ ଆଉ ଏଇ ଯେଉଁ ଭବିଷ୍ୟବାଣୀ ମଧ୍ୟରୁ ବହୁତ କିଛି ମଧ୍ୟ ଘଟି ସାରିଲାଣି ଜୟ ଜଗନ୍ନାଥ 2023ରେ ଯାହା ପାଶ୍ଚାତ୍ୟ ଦେଶରେ ଘଟୁଛି ଭାରତରେ ଘଟିଛି ସେ କଥାକୁ ଏବେ ଛାଡ଼ି ଦିଅନ୍ତୁ 2024ରେ ଯାହା ସବୁ ଘଟିବ ସେ ସମୟରେ କିଏ ବଞ୍ଚିଥିବ କିଏ ମରିଥିବ ସେ କଥା ତ କହିବା ଅସମ୍ଭବ ତେବେ ମହାପୁରୁଷ ମାଳିକାରେ କ'ଣ ଲେଖିଛନ୍ତି ସେ ବିଷୟରେ ଟିକିଏ ଜାଣିନେବା ମହାପୁରୁଷ କହିଲେ 2400 ଠାରୁ 2900 ଯାଏ ପ୍ରମୋଦ ହେବ ଅପାର ଜାତି ବର୍ଣ୍ଣ ଭେଦ ରହିବ ନାହିଁ ଯେ ନୃପତି ହେବେ ନିଷ୍ଠୁର ତାହି ଟମାଳିଆ ଯେତେ ଟୋପେ ମୁହେଁ ପଡ଼ିଯିବେ ସମସ୍ତେ ଯେ ଠାବ ଦେଇ ଭକ୍ତଙ୍କୁ ରଖିବି ସୋଡ଼ ଥାଏ ଥାକିଯାଅ ଯେ ଏହାକୁ ମହାପୁରୁଷ ଦର୍ଶକ ବନ୍ଧୁ ଭୀମ ଭୋଇ ଲେଖିଲେ ମହାପୁରୁଷ ଭୀମ ଭୋଇ ଲେଖିଲେ 2024ରୁ 2029 5 ବର୍ଷ ଖଳ ପ୍ରକୃତିର ଲୋକମାନେ ବିନାଶ ହେବେ 2024ରେ ଭାରତରେ ଯୁଦ୍ଧ ହେବ ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ମଧ୍ୟ ପ୍ରମାଣିତ କରିଛନ୍ତି ଜାତି ଧର୍ମ ବର୍ଣ୍ଣ ଭେଦ କିଛି ରହିବ ନାହିଁ ଯାହା ଆପଣମାନେ ଆଜି ମଧ୍ୟ ଦେଖୁଛନ୍ତି ମହାପୁରୁଷ କହିଲେ ଡାଙ୍କିନୀ ଯୋଗିନୀ ଗ୍ରାସିବେ ନର ଅଙ୍ଗରେ ଯହିଁ ବୃଦ୍ଧ ବାଳକ ସମ ସରି ହେବେ କାମ ଜ୍ୱାଳାରେ ମହି ଅର୍ଥାତ୍ ଡାଙ୍କିନୀ ଯୋଗିନୀ ମନୁଷ୍ୟ ଶରୀରରେ ପ୍ରବେଶ କରିବେ ଆଉ ବୃଦ୍ଧ ବାଳକ ମଧ୍ୟରେ ଆଜି ପାର୍ଥକ୍ୟ ମଧ୍ୟ ରହିବ ନାହିଁ ବୋଲି ମହାପୁରୁଷ ଲେଖିଲେ ଅର୍ଥାତ୍ କାମନା ଶକ୍ତି ଜାଗ୍ରତ ହେବ ଆଉ ଆଜି ଆପଣମାନେ ଏ କଥାକୁ ଲକ୍ଷ୍ୟ କରନ୍ତୁ ଆଜି ସମାଜ କୁସଂସ୍କାରରେ ଭରି ରହିଛି ଆଉ କ'ଣ ଘଟିବ ମହାପୁରୁଷ କହିଲେ ବ୍ରାହ୍ମଣ ବେଦ ବିକ୍ରୟ କରିବେ ଆଉ ଗାବ ମାନେ ଯେ ଅବକ୍ଷ ଭକିବେ ଗୋରୁ ମନୁଷ୍ୟରେ ହୋଇବ ପ୍ରୀତି କୋଇଲି ମାନେ କୂଳ ବଧୁ ସ୍ଥିତି ଇଚ୍ଛା ସୁଖୀ କନ୍ୟା ବର କରିବ ତାରି ଇଚ୍ଛାରେ ବିବାହ ହୋଇବ ମହାପୁରୁଷ କହିଲେ ବ୍ରାହ୍ମଣମାନେ ବେଦ ଶାସ୍ତ୍ରକୁ ବିକ୍ରି କରିବେ ଆଉ ଆଜି ଆପଣମାନେ ଦେଖନ୍ତୁ ଆଜିର ସମୟରେ ପୂଜାପାଠ କଲେ ବ୍ରାହ୍ମଣ ପଇସା ନେଉଛନ୍ତି ବେଦକୁ ବିକୁଛନ୍ତି ଆଉ ଗାଈ ଅର୍ଥାତ୍ ଗୋରୁମାନେ ଅବକ୍ଷ ଭକିବେ ଗାଈମାନେ ଆପଣମାନେ ଦେଖୁଥିବେ ଅଖାଦ୍ୟ ଖାଉଛନ୍ତି ଘର ଯେଉଁ ଜିନିଷ ତାଙ୍କର ଆହାର ନୁହେଁ ସେମାନେ ସେକୁ ଭକ୍ଷଣ କରୁଛନ୍ତି ଗାଈମାନେ ମଧ୍ୟ ମାଂସ ଖାଇବା ଆପଣମାନେ ନିଶ୍ଚିତ ଭାବରେ କିଛି ଭିଡ଼ିଓ ମାଧ୍ୟମରେ ମଧ୍ୟ ଦେଖିଥିବେ ଏହାର ଅର୍ଥ ଦର୍ଶକ ବନ୍ଧୁ ଏ ଘଟଣାମାନ ଘଟି ଚାଲିଛି ଅଲରେଡ଼ି ଘଟିବା ଆରମ୍ଭ ହୋଇସାରିଛି ଝିଅମାନେ ନିଜ ଇଚ୍ଛାରେ ବାହା ହେବେ ବୋଲି ମହାପୁରୁଷ ଲେଖିଥିଲେ ଏସବୁ କଳିର ଅନ୍ତିମ ସମୟରେ ଘଟିବ ଆଉ ଯାହା ଘଟୁଛି ଆଜି ଆପଣମାନେ ଦେଖନ୍ତୁ ମାଳିକା କେତେ ସତ୍ୟ ଛୋଟ ଠାରୁ ବଡ଼ ଯାଏ ଆଜି କାମନାର ବଶବର୍ତ୍ତୀ ହୋଇଗଲେଣି 2024 ପାଇଁ ଭୀମ ଭୋଇ ଲେଖିଥିଲେ ବଳରାମ ଦାସ ମଧ୍ୟ ଲେଖିଛନ୍ତି ବଳରାମ ଦାସ ଭୟଙ୍କର ଭବିଷ୍ୟବାଣୀ କ'ଣ ଲେଖିଥିଲେ ଦେଖନ୍ତୁ କ'ଣ ଲେଖିଲେ ନା 22 ଅଙ୍କରେ ବାହିବ 24 ଅଙ୍କରେ ପ୍ରବେଶିବ ଏଠି ଉତ୍ତାରେ ସେ ତରକ କହିବା ଶୁଣେ ତୁମ୍ଭେ ଏକ ବହୁତ ପ୍ରମାଦ ଲାଗିବ କେହି କାହାକୁ ନ ମାନିବ ଅର୍ଜିଲା ଧନ ପର ନେବ କହିଲେ ଚୋର ବୋଲାଇବ ଏ ରୂପେ ହୋଇବଟି ଜାଣ ମରିବେ ଅନେକଟି ଜାଣ ଅବଳା ସ୍ତ୍ରୀ ଯେତେ ଜାଣ ବିଟ ଯେ କରିବେ ରମଣ ଧନ ଲୋଭରେ ଜାତି ଦେବେ ଚଣ୍ଡାଳ ସଙ୍ଗେ
ଶାସ୍ତ୍ରୀରେ ଥିବେ। ଲଜ୍ଜାକୁ ଭୟ ନ କରିବେ, ପତି କୋହରେ ନାଶ ଯିବେ। ଏ ରୂପେ ଅଳ୍ପାୟୁଷ ହେବେ, ଦୁ ଚାରୁଣୀଟି ବୁଲାଇବେ। ମାତାଙ୍କୁ ପୁତ୍ର ନ ଡରିବ, ଶାଶୁଙ୍କୁ ବୋହୂ ଡେଇଁଯିବ। ଏ ରୂପେ ନାର ଖାର ହେବ, ଅନେକ ଚୋରଟି ମାତିବ। ଏକଥା ହୋଇବ ପ୍ରମାଣ, ଶୁଣ ବାଲିଆ ଦେଇ ମନ। ଏଣୁ ହୋଇବେ ଅନ୍ୟାନ୍ୟ, ଚବିଶେ ଲାଗିବ ଟିହାଣ। ଚଣ୍ଡିରେ ଚାମୁଣ୍ଡା ମାତିବେ, ଖର୍ପର ଧରି ଘେନିଥିବେ। ରୁଧିର ବୃଷ୍ଟି ଯେ ହୋଇବ, କେ ଅବା କାହା ନାଶ ଯିବ। ଯାହାକୁ ରଖିବିଟି ମୁହିଁ, ସେ ପ୍ରାଣୀମାନେ ଥିବେଟି ରହି। ଦୁଷ୍ଟ ଲୋକ ଯେ ନାଶ ଯିବେ, ସନ୍ଥ ଯେ ଅବଶ୍ୟ ରହିବେ। ଅନେକ ଉତ୍ପାତ ଲାଗିବ, ଶୂନ୍ୟରେ ଚହଳ ପଡ଼ିବ। ଶ୍ରୀକୃଷ୍ଣ ମୁଖ ଏହା ଶୁଣ, ବାଲିଆ କାନ୍ଦି ଉଠେ ପୁଣି। ଶ୍ରୀକୃଷ୍ଣ ପାଦେ ଦେଇ ଆସ, କହି ବଳରାମ ଦାସ। ଅର୍ଥାତ୍ ବଳରାମ ଦାସ ଲିଖିତ ଏ ଭବିଷ୍ୟବାଣୀ ଏକ ପ୍ରକାର ଆରମ୍ଭ ହୋଇସାରିଛି। ଧର୍ମକୁ ନଷ୍ଟ କରିସାରିଛନ୍ତି ଏ କଳିଯୁଗର ମନୁଷ୍ୟମାନେ। ମନୁଷ୍ୟ ଧର୍ମ ପ୍ରକୃତିକୁ ନିଜେ ନଷ୍ଟ କରିସାରିଛି। ସେଥିପାଇଁ 2024 ଅତ୍ୟନ୍ତ ଭୟଙ୍କର ସ୍ଥିତି ସୃଷ୍ଟି ହେବାକୁ ଯାଉଛି। କ'ଣ ଉଚିତ କ'ଣ ଅନୁଚିତ ସେ କଥା ଭାବିବାର ବେଳ ଆସିସାରିଛି। ପୁଣି ମହାପୁରୁଷ କହିଲେ, ମଙ୍ଗଳବାର ସାତ ଘଡ଼ି ହୋଇବ ଶୂନ୍ୟୁ ଘଡ଼ ଘଡ଼ି, ଏମନ୍ତ ହୋଇବ ସଂଗ୍ରାମ କହିଲି ବାଲିଆ ତୁ ଶୁଣ। ଯୋଗ ମାୟା ଯେ ଥିବେ ରହି, ଶୂନ୍ୟରୁ ଶବଦ ଶୁଭଇ। ଚବିଶ ଅଙ୍କରେ ମଧ୍ୟରେ ବନ୍ଧ ଭାଙ୍ଗିବ, ସେଇଠାରେ 21 ଦିନ ବଢ଼ି ହେବ। ସେଠାରେ ବନ୍ଧ ଯେ ଭାଙ୍ଗିବ, ତ୍ରିବେଣୀ ବୋଲି ଯେଉଁ ସ୍ଥାନ ଅଛଇ ପୂର୍ବେ ଭାଗ ପୁଣ। ସେଠାରେ ମହୋଦଧି ପଡ଼ିବ, ତ୍ରିବେଣୀ ଧାରଟି ପଡ଼ିବ। ଅର୍ଥାତ୍ ମାଳିକା ସତ୍ୟ ଦର୍ଶକ ବନ୍ଧୁ, ଏହାକୁ ନ ଘଟିବ ବୋଲି କେହି ବି ଜୋର ଦେଇ କହିପାରିବେ ନାହିଁ। ସେଥିପାଇଁ ତ ବାରମ୍ବାର କହୁଛୁ, ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ମଧ୍ୟ ତତ୍ତ୍ୱାବଧନୀ ମାଳିକାରେ ଲେଖିଲେ। କ'ଣ ଲେଖିଲେ ନା, 23 ଯାଇ 24 ପୁଣି ଭକତ କିଛି ହୋଇବେ ପ୍ରମାଣ। 23 ଯାଇ 24 ଆଗତ ପୃଥିବୀ ହୋଇବ ଉଲୁକାପାତ। ପୃଥିବୀ ହୋଇବ ସେ ହାଲହୋଳି, କାକ କୁକୁର ସେ କରିବେ କଳି। କାକ କୁକୁର ହୋଇବେ ଏକତ୍ଵ, ଇନ୍ଦ୍ର ବର୍ଷା କରିବେ ରକତ। ବ୍ୟାଧି ହୋଇଣ ପିଶାଚି ଆସିବେ, ପ୍ରାଣୀମାନଙ୍କୁ ଗୁପତେ ବଞ୍ଚିବେ। ନାଳ ଶୁଳା ସଙ୍ଗେ ରକତ ବ୍ୟାଧି, ଘରକୁ ଘର ପକାଇବ ସୋଧି। ବହୁତ ଉତ୍ପାତ ସଂସାରେ ହୋଇବ, ନିର୍ଭୟ ହୋଇ ଜଣେ କେ ନଥିବ। ମାରୁ ମହରକ ହୋଇବ ଭଲେ, ସବୁ ନ ଅଣ୍ଟିବ ଯେତେ ଅର୍ଜିଲେ। ପତି ପତ୍ନୀରେ ହୋଇବ ଅମେଳ, ଚତୁର୍ଦିଗରେ ଘଟିଯିବ କାଳ। ଫଳିଲା ଭୂମି ଗୋଚର ହୋଇବ, ନିବୃତ୍ତି ମାନେ ଯେ ଧାନ ଫଳିବ। ଓଲଟା ପହରା ହୋଇବ ବାବୁ, ତୁ ଆଗେ ଏମାନ କହିଲି ସବୁ। ରାମଚନ୍ଦ୍ର ବୋଲି ଶୁଣିମା ଥରେ, ଆହୁରି ସଞ୍ଚୟ ମୋର ମନରେ। ସେକାଳେ ପରଜା କିରୂପେ ଥିବେ, ଏମନ୍ତ କଷ୍ଟ କେମନ୍ତେ ସହିବେ। କଳି ଆଗମେ ଏମନ୍ତ ହୋଇବ, ଅନ୍ୟ କଳିଯୁଗ ମଲା ଦଇବ। ଏଗୁଡ଼ିକ ଯାହା ବି ଶୁଣିଲେ ଦର୍ଶକ ବନ୍ଧୁ, ପାଖାପାଖି ବହୁତ କିଛି ଘଟିସାରିଲାଣି, ଆଉ କିଛି ଘଟିବାକୁ ମଧ୍ୟ ବାକି ରହିଛି, ଯାହା 2024 2029 ଭିତରେ ଘଟିବାକୁ ଯାଉଛି। ଦର୍ଶକ ବନ୍ଧୁ, ଆପଣମାନେ ନିଶ୍ଚିତ ଭାବରେ ଏ ପଦଗୁଡ଼ିକ ମଧ୍ୟରୁ କିଛି ନା କିଛି ବୁଝି ତ ପାରିଥିବେ। ଆକୁ ବୁଝେଇଲେ ବହୁତ ସମୟ ଲାଗିବ, ତେବେ ଆଉ ଏକ ଭିଡ଼ିଓ ଅଲଗା ଭିଡ଼ିଓରେ ଆମେ ଏ ବିଷୟରେ ଚର୍ଚ୍ଚା କରିବା। ତେବେ ଆଜ ତ ସମୟ ହେଲାଣି, ମାଳିକାର ବାଣୀକୁ ନିଶ୍ଚିତ ଭାବରେ ଏଇଠାରେ ବିରାମ ଦେବା। ପୁଣି ଦେଖାବ ଆଉ ଏକ ନୂଆ ଭିଡ଼ିଓରେ ମାଳିକା ରହସ୍ୟ ଚ୍ୟାନେଲରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କର ମଙ୍ଗଳ ହେଉ, ଜଗତର ଉଦ୍ଧାର ହେଉ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଓଂ ଅଚ୍ୟୁତାୟ ନମଃ, ଓଂ ଅଚ୍ୟୁତାୟ ନମଃ, ଓଂ ଅଚ୍ୟୁତାୟ ନମଃ।